ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସହର ଓ ତଳି ଅଞ୍ଚଳରେ ବଢି ଚାଲିଥିବା ବେଆଇନ ଜବରଦଖଲକୁ ଉଚ୍ଛେଦ କରିବା ପ୍ରଶାସନ ପାଇଁ ଏବେ ଏକ ଚ୍ୟାଲେଞ୍ଜ ହୋଇଛି। ତେବେ ସତ ବିରୋଧ ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଅଙ୍ଗାରଗାଡ଼ିଆ ଅଞ୍ଚଳରେ ଦ୍ୱିତୀୟ ଧର ପାଇଁ 4 ଏକରରୁ ଅଧିକ ଜମିକୁ ଜବରଦଖଲ ମୁକ୍ତ କରାଯିବା ବେଶ ସ୍ୱାଗତଯୋଗ୍ୟ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ବାଲେଶ୍ୱର ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସଦର ତହସିଲଦାର ରଶ୍ମିରେଖା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଉଚ୍ଛେଦ କାର୍ଯ୍ୟକ୍ରମରେ ସ୍ୱର ତହସିଲର ଆଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀ ଏବଂ ବସ୍ତା ତହସିଲର ଆଡିସନାଲ ତହସିଲଦାର ସୁଶାନ୍ତ ପଟ୍ଟନାୟକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସଦର ତହସିଲ ଅଧୀନର 4.5 ଏକର ଆଫିସ୍ରଟି ଜାଗା ବିଭିନ୍ନ ଲୋକ ଅନଅଥରାଇଜ୍ ଅକୁପେସନ କରିଥିଲେ, ତେଣୁ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ୱାଇଜ୍ ସରକାରଙ୍କ ନିର୍ଦ୍ଦେଶରେ ଆଜି ଏଇଟା ଏଭିଜନ କରାଗଲା। ସମ୍ଭାବ୍ୟ ଉତ୍ତେଜନାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏଥିରେ 4 ପ୍ଲାଟୁନ୍ ପୋଲିସ ନିୟୋଜିତ କରାଯାଇଥିଲା। ସଦର SDPO ପ୍ରଭାସ ପାଲଙ୍କ ସମେତ ଶିଳ୍ପାଞ୍ଚଳ ଥାନାଧିକାରୀ ପରେଶ ଚନ୍ଦ୍ର ରାଉତ, ସହଦେବଖୁଣ୍ଡା ଥାନାଧିକାରୀ ଜୟନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ପୂର୍ବରୁ ଏହି ଜାଗାକୁ ପ୍ରଶାସନ ପକ୍ଷରୁ ଖାଲି କରାଯାଇଥିବା ବେଳେ କେତେକ ବ୍ୟକ୍ତି ପୁଣି ସେଠାରେ ଅସ୍ଥାୟୀ ଘର ନିର୍ମାଣ ସହିତ ଜମିକୁ ଜବରଦଖଲ କରିଥିଲେ। ସେମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ କିଛି କିଛି ଜାଗା ଅକ୍ତିଆର ପାଇଁ ଉଦ୍ୟମ ଜାରି ରଖିଥିଲେ। ସ୍ଥାନୀୟ ଅଞ୍ଚଳର କେତେକ ବୁଦ୍ଧିଜୀବୀ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା।